ଭାଗିରଥି ଆଠଟାରେ ଟିକେ ଶୁଣିବ, ତମେ ଅଲଗା ଅଲଗା ଦୁଇ ପ୍ରକାର ଜୋତା ପିନ୍ଧିଛ। ମତେ ଲାଗୁଛି ଆମ ଦିଅର ବାବୁଙ୍କର ଏଇଟା ବୋଧେ ନୂଆ ଫ୍ୟାସନ। ମୁଁ ତମ ପାଇଁ ଠିକ ଜୋତା ନେଇକି ଆସିଛି। ଦରକାର ନାହିଁ, ମୋର ଅଲଗା ଅଲଗା ଜୋତା ପିନ୍ଧିକି ଯିବାର ଅଛି। ତମେ ଠିକ ଅଛ ତ? ମୋ ହାତ ଧରିକି ଉଠି ପଡ। ଅରୁନ୍ଧତୀ ଜୁଏଲର୍ସ ପ୍ରେଜେଣ୍ଟସ୍ ନୂଆ ବହୁ ଆଜି ରାତି 8ରେ କେବଳ ତରଙ୍ଗରେ।